ରେ କେଉଁ ବୟସର ଝିଅମାନଙ୍କ ଦୁଧ ସବୁବେଳେ ଟାଇଟ୍ ରହିଥାଏ? ଉତ୍ତର 15 ରୁ 25 ବର୍ଷ ବୟସର ଝିଅମାନଙ୍କର ରହିଥାଏ। କେଉଁ ଝିଅମାନେ ପେଲା ଖାଇବା ବେଳେ ବି ଦୁଧରେ ହାତ ମାରିବା ପାଇଁ ଦେଇନଥାନ୍ତି? ପୁଣି ଥରେ, କେଉଁ ଝିଅମାନେ ପେଲା ଖାଇବା ବେଳେ ବି ଦୁଧରେ ହାତ ମାରିବା ପାଇଁ ଦେଇନଥାନ୍ତି? ଉତ୍ତର ଦୁଧ ଢିଲା ହୋଇଯାଇଥିବା ଝିଅମାନେ ଦେଇନଥାନ୍ତି। ମହିଳା କରିବା ସମୟରେ ଅଧିକ ହିଟ୍ ହୋଇଗଲେ କଣ କରିଥାଏ? ପୁଣି ଥରେ, ମହିଳା କରିବା ସମୟରେ ଅଧିକ ହିଟ୍ ହୋଇଗଲେ କଣ କରିଥାଏ? ଉତ୍ତର ପୁରୁଷକୁ ଚୁମା ଦେଇଥାଏ। କେଉଁ ମହିଳାର ଦୁଧକୁ ଚିପିବା ପାଇଁ ମଜା ଲାଗିଥାଏ?